ରାଜ୍ୟ ତଥା ପୁରୀରେ ପ୍ରଥମ ଥର ବ୍ରିକ୍ସ ସମ୍ମିଳନୀ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ବଳିଆପଣ୍ଡାସ୍ଥିତ ହୋଟେଲ ତାଜରେ ଆସନ୍ତା ଜୁନ୍ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ବ୍ରିକ୍ସ ସଦସ୍ୟଙ୍କ ପାଇଁ ଆତିଥ୍ୟତା ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଉକ୍ତ ସ୍ଥାନରେ ଟ୍ରାଫିକ୍ ସୁପରିଚାଳନା ଓ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଟକଣା ନଥିବା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ବିଶ୍ୱ ବିପର୍ଯ୍ୟୟ ପରିଚାଳନା ସୂତ୍ର ପାଇଁ ପୁରୀରେ ହେବ ବ୍ରିକ୍ସ ରାଷ୍ଟ୍ରସମୂହର ବୈଠକ। ବ୍ରିକ୍ସ ରିଡକ୍ସନ୍ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ ପ୍ରଥମ କରି ପୁରୀରେ ହେବ। Brazil, Egypt, Ethiopia, Indonesia, China, Iran, Russia ଏବଂ ସାଉଦି ଆରବ ଆଦି ଦେଶର ପ୍ରତିନିଧିମାନେ ଏଥିରେ ଯୋଗଦାନ କରିବେ। ଓଡ଼ିଶାକୁ ପ୍ରଥମ ଥର ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବୈଠକର ଆୟୋଜନ ଭାବେ ଚୟନ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରତିରୋଧ କ୍ଷମତା ବୃଦ୍ଧି ସମ୍ପର୍କରେ ହେବ ଆଲୋଚନା। ତେବେ ଏନେଇ ପୁରୀରେ ପ୍ରସ୍ତୁତି ଜୋରଦାର ହୋଇଛି। ସୁରକ୍ଷା, ସ୍ୱଚ୍ଛତା ତଥା ଆତିଥେୟତା ଦିଗରୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସମ୍ମିଳନୀରେ ଯୋଗ ଦେବାକୁ ଥିବା ସମସ୍ତ ଦେଶର ପ୍ରତିନିଧିମାନଙ୍କ ଆତିଥେୟତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୋଲିସ ଫୋର୍ସ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ହୋଟେଲ ତାଜ ରିସର୍ଟ ଆଖପାଖ ଅଞ୍ଚଳକୁ ମଧ୍ୟ ସୁରକ୍ଷା ବଳୟରେ ରଖାଯିବା ସହ ପ୍ରତିନିଧି ଅତିଥିମାନେ କିଭଳି ସୁରକ୍ଷା ପାଇବେ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ପୁରୀବାସୀ ସ୍ୱାଗତ କରିଛନ୍ତି। ଆଉ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଉ ସ୍କେଲ ଅନୁସାର କରାଯିବ ଆଉ ସମସ୍ତ ଯେତେ ବି ଡିଗ୍ନିଟରିଜ ଅଛନ୍ତି, ସମସ୍ତଙ୍କୁ ପୂର୍ଣ୍ଣ ସିକ୍ୟୁରିଟି ଘେରାରେ ଆମେ ତାଙ୍କୁ ରଖିକି, ପ୍ରପର ପ୍ରୋଟୋକଲ ଫଲୋ କରିକି ସବୁ ଆରେଞ୍ଜ। ଅଲଗା ଏରିଆରେ ଯାଇକି ଅଛି, ସେଠି ଏତେ କିଛି ପ୍ରୋବ୍ଲେମ ହୁଏନି। ସେ ଯେହେତୁ ଗୋଟେ ଏଣ୍ଡରେ ଅଛି, ଏତେ ପ୍ରୋବ୍ଲେମ ଆମେ ଅନୁମାନ କରୁନୁ କି କିଛି ଆମକୁ ଭେହିକଲ ମ୍ୟାନେଜମେଣ୍ଟ କି ଟ୍ରାଫିକ କ୍ରାଉଡ ମ୍ୟାନେଜମେଣ୍ଟରେ ଆସିବ। ଜୟ ଜଗନ୍ନାଥ। ପୁରୀରେ ହେବ ବ୍ରିକ୍ସ ରାଷ୍ଟ୍ର ସମୂହ ବିପର୍ଯ୍ୟୟ ପ୍ରଶମନ ସମ୍ପର୍କିତ ବୈଷୟିକ ସମ୍ମିଳନୀ। ଏହା ଓଡ଼ିଶାର ପୁରୀଠାରେ ଜୁନ୍ 3 ତାରିଖରୁ 5 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସମେତ 11 ଗୋଟି ଦେଶର ପ୍ରତିନିଧି ଓ ବିଶେଷଜ୍ଞମାନେ ଯୋଗ ଦେଉଛନ୍ତି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀବାସୀ ହିସାବରେ ଆମେ ସେ ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରୁଛୁ। ଆଶା କରୁଛୁ, ନିଶ୍ଚିତ ଭାବରେ ପ୍ରଶାସନ ଏଥିରେ ଦୃଷ୍ଟି ଆକର୍ଷଣ ଦେବ। ଯେଉଁ ପ୍ରତିନିଧି ମଣ୍ଡଳୀ, ବିଶେଷଜ୍ଞମାନେ ଆସିବେ, ସେମାନଙ୍କୁ ଠିକ୍ ଭାବରେ ଆପ୍ୟାୟିତ କରି ପ୍ରଶାସନ ନିଶ୍ଚିତ ଭାବରେ ପୁରୀରୁ ଛାଡ଼ିବ। ପୁରୀ ଭଳି ଏକ ସାଇକ୍ଲୋନିକ୍ ଜୋନ୍, ଏଠି ମଧ୍ୟ ବାତ୍ୟା ଅଞ୍ଚଳ ଇଏ, ବିପର୍ଯ୍ୟସ୍ତ ଅଞ୍ଚଳ ଇଏ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଆଲୋଚନାର ବିଷୟ ହେବାର ଆବଶ୍ୟକତା ଅଛି। ଯାହା ବି ହେଉ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ। ଓଡ଼ିଶାର ଆମ ପୁରୀଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପ୍ରଥମ ଥରି। ଆମେ ଏଥିପାଇଁ ଅତ୍ୟନ୍ତ ଆନନ୍ଦିତ। ନିଶ୍ଚିତ ଭାବରେ ଆମେ ଏହି ସମ୍ମିଳନୀ ପାଇଁ ପ୍ରସ୍ତୁତ ଅଛୁ। ଆମର officials, police office, sanitation work ସବୁ। ଆପଣ ଜାଣିଛନ୍ତି, ଏଇଟା ତାଜ ହେବ, ତେଣୁ ସେ ଆଖପାଖ ଅଞ୍ଚଳରେ ଯେମିତି କାହାକୁ କୌଣସି ଅସୁବିଧା ନ ହୁଏ, ଯେଉଁମାନେ ଆମର ଗେଷ୍ଟସ୍ ଆସୁଛନ୍ତି, ଅତିଥି ଆସୁଛନ୍ତି, ସେମାନଙ୍କର କେମିତି ପ୍ରପର ସୁରକ୍ଷା ରହୁ ଏବଂ ସବୁ କାର୍ଯ୍ୟ ଭଲ ଭାବରେ ସମ୍ପାଦନ ହେଉ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।